ପିଲାମାନେ ଆଜି ମୁଁ ଏକ ଗଳ୍ପ କହିବି। ସେ ଗଳ୍ପର ନାଁ ହେଉଛି ମାଡ଼ହାଣ୍ଡି କଥା। ଗୋଟିଏ ଦେଶରେ ଗୋଟିଏ ଚକୁଳିଆ ବଣ୍ଡା ଥାଏ। ସେଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ। ପୁଅ ଭିକ ମାଗି ଆଣେ, ମା' ତାକୁ ରୋଷେଇ କରିଦିଏ। ଏହିପରି ଭାବରେ ମା' ପୁଅ ଦୁହେଁ ଧୀରେ ଦୁଃଖ କଷ୍ଟ ଚଳନ୍ତି। ଚକୁଳିଆ ବଣ୍ଡାଟି 6 ଗାଁ ଗଲେ ସେରେ ଆଣେ, ଆଉ 9 ଗାଁ ଗଲେ ମଧ୍ୟ ସେରେ ଆଣେ। ଏମିତିକି ତା'ର ଦୁଃଖ ସୁଖେ ଚାଲିଥାଏ। ଦିନେ ମହାପ୍ରଭୁଙ୍କର ମାୟା ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ତାକୁ ଲୋକମାନେ ଭିକ ଦେବେ କ'ଣ, ତାକୁ ଟେକା ବୋଲୁଆ ମାରି ତାକୁ ମାଡ଼େ ମାରି ତାକୁ ତଡ଼ିଦେଲେ। ଏହିପରି ସେ ଭାବିଲା, ମୁଁ ଏ ନିର୍ଲଜ ମୁହଁ ଦେଖାଇ କାହିଁକି ଘରକୁ ଯିବି? କାହିଁ କହିଲା? କାହିଁକି ନା ତା'ର ମା' ତାକୁ ଭିକ ନେଇକି ଗଲେ, ମା' ତାକୁ ରୋଷେଇ କରିଦିଏ। ସେ କହିଲା, ମୁଁ ଆଉ କାହିଁକି ଯିବି? ତାକୁ ସେ କ'ଣ କଲା, ସେ ଗଲା ନାହିଁ। ସେ କ'ଣ କଲା, ପୋଖରୀ ଗୋଟେ ବୋର ଭୋକ ତ ହେଉଛି, ସେ କ'ଣ କରିବ? ସେ ପିଲାର ଗୋଟେ ପାଖରେ ଗୋଟେ ପଦ୍ମ ପୋଖରୀ ଥିଲା, ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ସେଠି ତାକୁ ଜୋରରେ ଶୋଷ ହେଉଥିଲା, ଏବେ ଭୋକ ବି ହେଉଥିଲା। ସେ ସେଇଠିକୁ ଯାଇକି କ'ଣ ପାଣି ପିଇବ ବୋଲି ଚାହିଁଲା। କହିଲା, ମୁଁ ଟିକେ ପାଣି ପିଇଦେବି ଯାଉଛି ଭୋକ ମେଣ୍ଟାଇବା ପାଇଁ। ଏହିପରି ତାକୁ ତ ଭୋକ ହେଉଥିଲା। ସେ କ'ଣ କଲା, ବିଭିନ୍ନ ଖାଦ୍ୟ ଦ୍ରବ୍ୟର ନାଁ କହି କହି ସେ କ'ଣ ଭାତ ଖାଉ କହିକି ଚଳେ ପାଣି ପିଉଥାଏ, ଡାଲି ଖାଇ କହିକି ଆଉ ଚଳେ ପାଣି ପିଉଥାଏ, ଏହିପରି ମହୁର ଖାଉ କହିକି ଆଉ ଚଳେ ପାଣି ପିଉଥାଏ। ଏହିପରି ବିଭିନ୍ନ ଖାଦ୍ୟ ଦ୍ରବ୍ୟର ସବୁ ନାଁ କହି କହି ସେ ପାଣି ପିଇଲା। ସେହି ପୋଖରୀରେ ତ ଗଙ୍ଗା ମାତା ଥାଆନ୍ତି। ସାଧାରଣତଃ ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପିଠ କଥା ଜାଣିପାରନ୍ତି। ସେ କାହା ବିକଳ ସହିପାରନ୍ତି ନାହିଁ। ସେ ଏହା ବିଚାରି ତା ପାଖକୁ ସେ ଯେଉଁ ଖାଦ୍ୟ ସବୁ କହି ପାଣି ପିଉଥିଲା, ସେହି ଖାଦ୍ୟ ଗୁଡ଼ିକ କ'ଣ କଲେ, ତାକୁ ଏକ ହାଣ୍ଡିରେ ସାଇତିକି ତା ପାଖକୁ ଛାଡ଼ିଥିଲେ। ସିଏ ଦେଖିଲା, ଏଲା ତ କିଛି ନଥିଲା। ଏ ହାଣ୍ଡିଟି କେଉଁଠି ଆସିଲା? ସେ ଖୋଲିକି ଦେଖିଲା ବେଳକୁ ସେଥିରେ ଦିବ୍ୟ ଅରୁଆ ଚାଉଳର ଭାତ, ଅନ୍ନ ଅଛି। ଏବଂ ସେ ଯାହା ଖାଇବା କଥା ତାକୁ ଖାଇଲା। ସେ ଭାବିଲା, ଏ ଖାଦ୍ୟତକ ତ ମୋର ସବୁ ସରିପାରିଲା, ଘରକୁ ନେଇଯିବି, ମାଆକୁ ଦେ, ମା' ଖାଇବା, ବାକି ଯାହା ବଳିବ ତୁ ପୁଣି ଦୌଡ଼ା ଖାଇବି। ଏହିପରି ଭାବରେ ଘରକୁ ନେଇକି ଗଲା। ଏବଂ କ'ଣ କଲା, ସେ ଭିତରକୁ ଯାଇକି ସେ ଘରୁ ଯାହା ଖାଇ ପିଇକି ପୁଣି ଶୋଇପଡ଼ିଲା, ଉଡ଼ି ମାରିଲା ଆଉ। ମା' ଯେତେବେଳେ ତା'ର କାମରୁ ଆସିଲା, ମା' ଦେଖିଲା ପୁଅର ପେଟ ଟୁମ୍ ଟାମ୍ ଦିଶୁଛି, ପୁରା ଫୁଲିଲା ଭଳିଆ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଣି ମାରୁଛି। ଏବଂ ହାଣ୍ଡି ଛାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ ଅଛି। ହାଣ୍ଡିଟିକୁ ଓହ୍ଲେଇ ପଲମ କାଢ଼ିକି ଦେଖେ ତ ସେଥିରେ ଦିବ୍ୟ ସୁବାସ ଘିଅ ଅନ୍ନ, 6 ତିଅଣ, 9 ଭଜା, କ୍ଷୀରି, ପିଠା ସବୁ ଅଛି। ବୁଢ଼ୀକି ତ ଜୋରରେ ଭୋକ ବିକଳ ହେଉଥିଲା। ସିଏ କ'ଣ କଲା, ତାକୁ ପୁଅକୁ ଉଠେଇବ କ'ଣ, ଆଗ କଦଳୀ ପତ୍ରରେ ବାଡ଼ିଆରୁ ଆଣି ସେ ହାଣ୍ଡିରେ ଗୋଟି ସବୁ ମନ ଇଚ୍ଛା ଖାଇଲା। ଯାହା ଖାଇଲା ପୁଣି ବଳିଲା, ତାକୁ ହାଣ୍ଡିରେ ପୂରେଇକି ଶିକାରେ ରଖିଦେଲା। ହେଲା, ଏହିପରି ଭାବରେ ମା' କହିଲା ପୁଅକୁ, ପୁଅ ତୁ ଆଉ କାହିଁକି ଭିକ ମାଗି କାହିଁକି ଯିବୁ? ତୁ ଆଉ ଯା ନା, ପୁଣି ସେ ସକାଳୁ ପୁଣି ସେ ପୋଖରୀ କୂଳରେ ବସ, ଦେଖିଆ ମା' ନୁହେଁ ତତେ କ'ଣ ଦେଉଛନ୍ତି ନା ନାହିଁ। ପୁଣି ସକାଳୁ ଚକୁଳିଆ ବଣ୍ଡା କାଲିର ସ୍ୱାଦ ତ ପାଇଛି। ସେ କ'ଣ କଲା, ପୁଣି ଗାଧୋଇ ଚିତା ଚୈତନ କାଟି ଚାଲିଲା ସେ ପଦ୍ମ ପୋଖରୀ କୂଳକୁ। ଫେର ସେମିତି ଯେମିତି ଭାତ ଖାଉ, ଡାଲି ଖାଉ, ତିଅଣ ଖାଉ କହୁଥିଲା, ଆଜି ବି ସେମିତି ଚଳ କରି ପାଣି ପିଉଥାଏ। ଏମିତି ସେମିତି ଖାଦ୍ୟ ଦ୍ରବ୍ୟର ନାଁ କହୁଥାଏ। ସତକୁ ସତ କାଲି ଭଳିଆ ହାଣ୍ଡିଟି ଆଣିକି ଗୋଟେ ହାଣ୍ଡି ଆସି ତା ପାଖରେ ଲାଗିଗଲା। ସେ ପୁଣି ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ପୁଣି ତାକୁ ଆଣି ଘରେ ରଖି ଶିକା ଉପରେ ରଖିଦେଲା। ମା' ଗାଁରୁ ବୁଲିକରି ପୁଣି ଆସିଲା, ଖାଇଲା। ଫେର ରାତିକି ଯାହା ବଳିଲା ପୁଣି 2 ଜଣ ପୁଣି ଖାଇଲେ। ଏମିତି ମା' ପୁଅ ଦୁହେଁ ସେତେବେଳେ କ'ଣ କଲେ, ପୁଣି ଚାଲିଲା ତାଙ୍କର। ଆଉ କିଛି କାମ ପୁଅ ଭିକ ମାଗିବାକୁ ଗଲା ନାହିଁ, କି ମା' ମଧ୍ୟ ଆଉ ଦୁଃଖ ଧନ୍ଦା କରିବାକୁ ଗାଁକୁ ଆଉ ଗଲା ନାହିଁ। ସେମାନେ କୁଟା ଖଣ୍ଡକୁ 2 ଖଣ୍ଡ ଆଉ କଲେ ନାହିଁ। ଏଣେ ଗଙ୍ଗା ମାତା ତ ସବୁ ଜାଣୁଛନ୍ତି ନା। ସିଏ ନୁହେଁ କି ଦେଖିଲେ, ମୁଁ ଖାଦ୍ୟ ଦେଲା ଖୁଣୁ ଏ ମା' ପୁଅ ଦୁହେଁ କ'ଣ କାମ କିଛି ଆଉ କରୁନାହାନ୍ତି। ହେଲା, ସିଏ କ'ଣ କଲେ ନା, ସିଏ କହିଲେ, ଏକଥା ବିଚାରି ସେ ଗୋଟେ କୂଟ ବେହିଲେ, ଗୋଟେ ଉପାୟ ଗୋଟେ ପାଞ୍ଚିଲେ। ସେ ପାଣି ଯେତେବେଳେ ଚଳ କରିକି ଯେତେବେଳେ ପାଣି ପିଉଥାଏ, ମିଛରେ ଯେମିତି କହୁଥାଏ, ସେ ମନେ ମନେ ବିଚାର କରୁଥିଲା, ଏମିତି ଯେମିତି ହାଣ୍ଡିଟିକି ଆସିବ ସେମିତି ହାଣ୍ଡିଟି ଆସିବ। କିନ୍ତୁ ଗଙ୍ଗା ମାତା କ'ଣ କଲେ, ସେହି ହାଣ୍ଡି ଭିତରେ
ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା ଏମିତି ସଂସାରରେ ଯାହା ଯାହା ସବୁ ମାଡ଼ ଅଛି ସେଥିରେ ସେ ସବୁ ପୂରେଇ ଦେଲେ ଏବଂ ହାଣ୍ଡି ଉପରେ ତେଲ ମୁଣ୍ଡିକୁ ଘୋଡ଼େଇ ଦେଲେ। ହେଲା, ଇଏ ତ ମନେ ମନେ ମିଠେଇ ଖାଇଛି, ଖାଇବ ଯେ ମୋତେ ଲାଗୁ ପୁଣି ଏଥିରେ ହାଣ୍ଡି ଆସିବ, ମୁଁ ପୁଣି ଖାଇବି। ସେ କ'ଣ କଲା, ଯେତେବେଳେ ହାଣ୍ଡିଟି ପାଖକୁ ଆଣି ଖୋଲି ଦେଇଛି, ହେଲା ତ ମାଡ଼ ବୃଷ୍ଟି ଆଉ। ହେଲା, ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତାପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା ରାମ୍ପୁଡ଼ି, ଏମିତି ଅଷ୍ଟାଙ୍ଗ ଶରୀରତକୁ ପୁରା ଦୁଲଦାଲ ଭୁସ୍ଭାସ୍ କରି ସବୁ ଲଦି ହେଇଗଲା। ଚଟକଣା ଖାଇଲା ବେଳକୁ, ଆଉଁସି ପକାଇଲା ବେଳକୁ ପିଠିରେ ଦୁଲ କିନା ଗୋଟେ ବିଧା ବସିଥାଏ। ଡଗ ବିକଳ ପିଠି ଆଉଁସିଲା ବେଳକୁ ଦି ଗୋଇଠା ଖୁଆ ମୁଣ୍ଡରେ ବସି ଯାଉଥାଏ। ଏମିତି ସମୁଦ୍ର ଭଳିଆ ମାଡ଼ି ଆସିଲା ପଛ ପଛ ମାଡ଼। ବାକି ସାର୍ ଗୋଟେ ବୁଦ୍ଧି ପାଇଲା। ସେ କ'ଣ କଲା, ଡହକ ବିକଳରେ ହାଣ୍ଡି ଉପରେ ତେଲୁଣ୍ଡକୁ ଘୋଡ଼େଇ ଦେଲା। ଯେମିତି ଘୋଡ଼େଇ ପକେଇଛି ସେମିତି କିଏ ରାଣ ଦେଲା ଭଳିଆ ମାଡ଼ ସବୁ ବନ୍ଦ ହେଇଗଲା। ଓହୋ, ଟିକେ ନିଶ୍ୱାସ ମାରିଲା, ଗଲା ଟିକେ ହୋ, ଦେହ ମୁଣ୍ଡ ପୁରା ମାନେ ଏତେ ମାଡ଼ ଖାଇଛି ତାର ପୁରା ଦେହ ମୁଣ୍ଡ ସବୁ ଫୁଲି ଯାଇଛି। ହେଲା, ତେଣୁ ସେ କଲା, ପୁଣି ହାଣ୍ଡି ଟିକେ ଉଠାଇ ଘରକୁ ନେଲା। ନୀତି ଯେମିତି ଘରେ ଯେମିତି ଶିକା ଉପରେ ନେଇକି ରଖିଥାଏ, ସେ ସେହିପରି ଭାବରେ ଶିକା ଉପରେ ନେଇକି ମଧ୍ୟ ରଖିଲା ଏବଂ ଭିକ ମାଗିବାକୁ, ଏଥର ଭିକ ମାଗିବାକୁ ସେ ଗଲା। ହେଲା, ତା ମା ତ ଘରେ ନଥାଏ। ପୁଅ ହାଣ୍ଡି ଆଣିଲା ଦିନ ଠାରୁ ସେ ଜମା ଦୁଃଖ କିଛି ତ ଗାଁ ଗୋଟୁ ଗଲାନି। ହେଲା, ସେ କ'ଣ କଲା, ପୁଣି ସେହି ଶିକାରୁ ହାଣ୍ଡିଟେ ଆଣି ରଖିଲା ତଳେ। ସେ ଯେମିତି ତ ହାଣ୍ଡିଟି ତୁଲେଇକି ଥୁଲେଇ ଦେଇଛି, ଇଲୋ ମାଲୋ ମରିଗଲି ଲୋ, ବେଳେ ବେଳକୁ ଦି ଗୋଇଠା ବସିଥିବ। ଆଲୋ ବୋଉଲୋ ମରିଗଲି କହିଲା ବେଳକୁ ପୁଣି ମାଡ଼ ଗୋଟେ ଦୁଇଟା। ହେଲା, ଏହିପରି ଯେତେ ଖାଇବୁ ଖାଇଯାଉଥା। ହେଲା, ଗୋଇଠା ଚାପୁଡ଼ା ଯାହା ଦୁନିଆରେ ଥିଲା ତାକୁ ସେମିତି ମାଡ଼ ହେନ୍ତି ଚାଲିଲା। ବୁଢ଼ୀ କ'ଣ କଲା, ବୁଦ୍ଧି ପାଚିକି ସିଏ ମଧ୍ୟ ସେମିତି ହାଣ୍ଡି ଉପରେ ଡାଙ୍କୁଣୀ ଘୋଡ଼େଇ ଦେଇକି ରଖିଲା। ବୁଢ଼ୀ ଟିକେ ନିଶ୍ୱାସ ମାରିଲା, କହିଲା, ଓହୋ, ଆଜି ଗୋଟେ କା ମୁହଁ ଦେଖିଥିଲେ କେଜାଣି ମୋତେ ଆଜି ମାଡ଼ ଖାଇଦେଲି। ସେ ପୁଣି କଲା, ତାର ବାଡ଼ିପଟ ଖତ ଗଦାରେ ହାଣ୍ଡି ଟିକେ ନେଇକି ରଖିଦେଲା। ହେଲା, ହାଣ୍ଡି ଉପରେ ଯେମିତି ଘୋଡ଼େଇବା କଥା ସେମିତି ବି ଏମିତି ଘୋଡ଼େଇ ଦେଇଛି। ସେଦିନ ରାତି ଅଧରେ ସେତେ ଗୋଟେ ଚୋର ସେ କ'ଣ କରିଛନ୍ତି, ଚୋର କେତେକ ଆସିକି ତାର ଚୋରେଇକି ଆଣିକି ତାଙ୍କ ସମ୍ପତ୍ତି ବାଣ୍ଟୁଛନ୍ତି ସବୁ। ହେଲେ ତା ପାଡ଼ିପଟେ ଆସିକି ବସିଛନ୍ତି ତା ଭାଗ ବାଣ୍ଟିବା ପାଇଁ ସମସ୍ତେ। ଏହି ସମୟରେ ଗୋଟେ ଚୋରର ଆଖି ଗୋଟେ ସେ ହାଣ୍ଡିଟି ଉପରେ ପଡ଼ିଲା। ସେ ବିଚାରିଲା, ଭିତରେ କ'ଣ ଅଛି ଦେଖିବା। ସେ ବିଚାରି ହାଣ୍ଡି ଟିକେ ଆଣି ସମସ୍ତଙ୍କ ମଝିରେ କିନା ରଖିଦେଲା। ଯେମିତି ସେ ବଲ ମୁଣ୍ଡେ କାଢ଼ି ଦେଇଛି, ଆଉ ଯିବେ କେଉଁ ଗାଁକୁ, କିଏ ସେ ଧନ ସମ୍ପତ୍ତି ବାଣ୍ଟିବେ କ'ଣ, ଖାଲି ତ ମାଡ଼, ଖାଲି ଫେର ଗୋଛ ବାଡ଼ିଆ ମାଡ଼ରେ ଗୋରୁ ତା ପଛ। ହେଲା, ମାଡ଼ରେ ଗଲ ହେଇକି ଯେ ଯୁଆଡ଼େ ପଳେଇବ ତା ପଛ ମାଡ଼ ଗୋଡ଼େ ତାଙ୍କୁ ସବୁ ମାରିଲେ। ଯେଉଁ ଚୋର ଗୋଟେ ଯେତେ ପୂର୍ବ ଆଡ଼କୁ ଗଲା ତା ଚାପୁଡ଼ା ତା ପାଖକୁ ଗଲା, ଯେଉଁ ପଶ୍ଚିମକୁ ଗଲା ତା ପାଖକୁ ବିଧା ଦେବାକୁ ଗଲା। ହେଲା, ଯିଏ ଦକ୍ଷିଣକୁ ଗଲା ତା ସାଙ୍ଗରେ ମୁଖି ଦେବାକୁ ଗଲା। ଏମିତି ବୁଢ଼ୀ ପାଡ଼ିପଟୁ ଚୋରମାନେ ମାଡ଼ ଖାଇ ସବୁ ପଳେଇଲେ। ହେଲା, ଆକୁ ତ ବୁଢ଼ୀକି ତ ରାତି ଆଉ ନିଦ ହେଉନାହିଁ। ସେ କ'ଣ କଲା, ଘର ଭିତରେ ଏକଡ଼ ସେକଡ଼ ହେଉଥାଏ। ହେଲା, ସେ ବୁଢ଼ୀ ଘର ଭିତରେ ଥାଇ ସବୁ କଥା ଶୁଣୁଥାଏ। ଯେମିତି ସେ ଚୋରମାନେ ପଳେଇଲେ, ବୁଢ଼ୀ ଉଠି ବାଡ଼ି କବାଟକୁ ଥିରିକିନା ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ବନ୍ଧରେ ଗୋଟେ ସିନ୍ଦୁକ ଥୁଆ ହେଇଛି। ସେ ସିନ୍ଦୁକ ପାଖକୁ ଯାଇ ସେ ଥିରିକିନା ସିନ୍ଦୁକ କବାଟକୁ ଟେକିଲା, କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ଭିତରୁ ଆଉ କିଛି ବାହାରିବ। ହେଲା, ସେ ପରେ ଦେଖିଲା ବେଳକୁ ସେ ସିନ୍ଦୁକ ଭିତରେ ଖାଲି ନୀଳା ବିଭିନ୍ନ ସବୁ ଶିରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗଣାଗାଣ୍ଠି, ଟଙ୍କା ଟୁକୁରା ସବୁ ଫୁଲ୍ ହେଇକି ଅଛି। ତାପରେ ଦେଖୁବିର ମାଡ଼ କଷ୍ଟ କୁଆଡ଼େ ପଳେଇଲା। ତାପରେ ମା ପୁଅ ପ୍ରତିଦିନ ଏଥର ଆଉ କାମ ନ କରିକି ପ୍ରତିଦିନ ସକାଳୁ କାମକୁ ବାହାରିଲେ। ଧନ୍ୟବାଦ।